ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel Kajal daily lifestyle. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସ ଅଛି। ତ ଆଜିର ଥମ୍ବନେଲ୍ଟିକୁ ଦେଖିକି ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି କି ଭିଡ଼ିଓଟା କେଉଁ ଉପରେ ଅଛି। ତ ଆଉ ବେଶୀ କିଛି ନ କହି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଣ୍ଡ ହଁ, ତା ପୂର୍ବରୁ ଏତିକି କହିବି କି ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ଏତେ କଷ୍ଟରେ ଭିଡ଼ିଓଟି କରୁଛି, ତ ଏକ ଲାଇକ୍ ତ बनता है। ତ ଆମେ ଏବେ ଆସିକି ମେଳାରେ ପହଞ୍ଚି ସାରିଲୁଣି। ତ ଟିକେ ବୁଲାବୁଲି ପରେ ଇଚ୍ଛା ହେଇଗଲା ଚୁସ୍କି ଖାଇବା ପାଇଁ। ତ ମୋ ଭଉଣୀ ଯାଇଛି ଚୁସ୍କି ଆଣିବା ପାଇଁ ଆଉ ମୋତେ ମଥୁରା କେକ୍ ବହୁତ ପସନ୍ଦ। ତ ମୁଁ ମୋର ଯାଇକି ମଥୁରା କେକ୍ ଆଣିକି ଗରମ ଗରମ ଢାବି ଚାଲିଛି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ଦୋଳି ପଡ଼ିଛି ଆଉ ବହୁତ ସାରା ଦୋକାନ ବଜାର ବି ପଡ଼ିଛି ଆଉ ଲୋକ ବି ବହୁତ ଗହଳି ହେଇଛନ୍ତି, କାରଣ ଯେହେତୁ ଫାଷ୍ଟ ଦିନଟା, ଲୋକ ବହୁତ ଗହଳି ହୁଅନ୍ତି। ବଟ୍ ଫାଷ୍ଟ ଦିନଟା ଯେହେତୁ, ଲୋକ ଟିକେ ବେଶୀ ଏକ୍ସାଇଟେଡ୍ ହେଇକି ପଳେଇ ଆସିଛନ୍ତି। ତାପରେ ଇଏ ତ ସବୁ ଜାଗାରେ କ୍ୟାମେରା ଆଗରେ ମୁହଁ କାଢ଼ିବା ପାଇଁ ଆଗ ରେଡି। ତମେ ଆସିବାକୁ ଚାହୁଁଛ? ତାପରେ କିଛି ଟାଇମ୍ର ବୁଲାବୁଲି ପରେ ଆମର ଏବେ ଯାତ୍ରା ଷ୍ଟାର୍ଟ ହେଇଯିବ। ମୁଁ ତ ମେଲୋଡ଼ି ଦେଖିକି ପଳେଇବି, କାରଣ ବେଶୀ ଟାଇମ୍ ବସିପାରିବିନି, କାରଣ ମୋତେ ନିଦ ଲାଗିବ। ତ ଟିକେ ମେଲୋଡ଼ି ଦେଖିକି ଯିବା, ଦେଖିବା କ'ଣ କେମିତି କରୁଛନ୍ତି। ଏବେ ତ ଷ୍ଟାର୍ଟ ହବ, ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ଏଇଠି ମ୍ୟୁଟ୍ କରିବାକୁ ପଡ଼ିଲା, ଯେହେତୁ କପିରାଇଟ୍ କ୍ଲେମ୍ ଦେଖାଉଛି ଭିଡ଼ିଓରେ। ତ ଏଇଟା ଗୋଟେ ଏବେ ଯେଉଁ ଟ୍ରେଣ୍ଡିଂରେ ଯେଉଁ ଗୀତଟା ଚାଲିଛି, ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ହବ ଚାଙ୍ଗୁ ମାଡ଼, ସେଇ ଗୀତଟା ଏଠି ଏବେ ଚାଲିଛି। ତ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆକ୍ଚୁଆଲି ଏଇଠି କିଛି ଟେକ୍ନିକାଲ୍ ଇସ୍ୟୁ ହେତୁ ସେମାନଙ୍କର ମ୍ୟୁଜିକ୍ ସିଷ୍ଟମ୍ ଅଧାରେ ବନ୍ଦ ହେଇଯାଇଥିଲା। ତ ସେମାନେ ଅଧାରେ ଛାଡ଼ିକି ଯିବାକୁ ପଡ଼ିଲା। ତ କିଛି ଲୋକ ଥାଇକି ଚପଲ ପକାଇଥିଲେ ଷ୍ଟେଜ୍ ଉପରକୁ, ଯେଉଁଟାକି ବିଲକୁଲ ଭଲ ନୁହେଁ। କ'ଣ ପାଇଁ ନା ସମସ୍ତଙ୍କର ନିଜ ନିଜର ଆତ୍ମସମ୍ମାନ ଥାଏ। ତ ଏଇଟା ବିଲକୁଲ ଭଲ ଲାଗିଲାନି। ତାପରେ ବାକି ଯେତିକ ମେଲୋଡ଼ି ଥିଲା, ଦେଖି ସାରିକି ଆମେ ଘରକୁ ଫେରିଥିଲୁ। ତ ଏଇଟା ଥିଲା ନେକ୍ସଟ ଦିନ, ଯେଉଁଦିନ କି ଜମାଣ ଥିଲା। ଆଜି ଏଠି ବି ହୋଲି ଖେଳ ଥିଲା, ହରିହର ଭେଟ, ବାକି ଦଧିହାଣ୍ଡି ଭଞ୍ଜନ, ଏଇ ସବୁ ଜିନିଷ ହବାର ଥିଲା। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ଗଲା ପରେ ଠାକୁରଙ୍କ ଉପରେ ଫାଷ୍ଟ ଆମେ ଫଗୁ ନେଇକି ପକେଇଥିଲୁ। ଦେନ୍ ଟିକେ ବୁଲିବାଲି ଦେଖିବା ପରେ ଏଠି ଏବେ ଦଧିହାଣ୍ଡି ଭଞ୍ଜନ ପାଇଁ ପିଲା ସବୁ ଆମର ରେଡ଼ି ହେଇଗଲେଣି। ତାପରେ ଏଠି ଫାଇନାଲ୍ ଆପଣ ଦେଖିପାରୁଥିବେ ହରି ଆଉ ହରଙ୍କର ଭେଟ, ଯେଉଁଟାକି ବହୁତ ଅପୂର୍ବ ଦୃଶ୍ୟ ଆଉ ଭାଗ୍ୟରେ ଥିଲା ଦେଖିବାକୁ ମିଳେ। ମୋତେ ତ ବହୁତ ଖୁସି ଲାଗିଲା ଦେଖିକି। ପୁରା ସବୁ ବର୍ଷ ଦେଖିବାକୁ ମିଳେ ଆଉ ସମସ୍ତେ ଏଇସବୁ ଜିନିଷ ଦେଖିବା ପାଇଁ ଗୋଟେ ବର୍ଷ ପୁରା ଅପେକ୍ଷା କରିକି ରହିଥାନ୍ତି। ତାପରେ ଏଠି ଲାଷ୍ଟରେ ଠାକୁରଙ୍କର ଭୋଗ ଖିଆ ଯେଉଁଦିନ ରାତିରେ ହେଇଥିଲା, ସେଇଥିର ଗୋଟେ ଛୋଟ ଭିଡ଼ିଓଟେ କରିକି ରଖିଥିଲି। ସେଇଟା ଏଠି ଅପଲୋଡ଼ କରିଦେଇଛି ଲାଷ୍ଟରେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ଏତେ କଷ୍ଟରେ ଭିଡ଼ିଓ ସବୁ କରିବାକୁ ପଡ଼ୁଛି, ତ